ଏବେ ସବୁ କଥାରେ ଟଣାଓଟରା। ସବୁବେଳେ ଲାଗିଛି ଖବର ଧାଡ଼ି। ତା ଭିତରେ ଭଲ ଓ ଜରୁରୀ ଖବର ବି ଅଛି, ଆଉ ଅଛି ମିଛ ଚର୍ଚ୍ଚା। ସେ ଭିତରକୁ ଯିବା ନାହିଁ। ସତ ଓ ଯାହା ଯେମିତି ସେମିତି ଖବର ଆମର ଆଞ୍ଚଳିକ ସମ୍ବାଦର ସକାଳର ଖବର। ନମସ୍କାର, ଖବର ସହ ମୁଁ ଜ୍ୟୋତିରେଖା। ॐ शं नो मित्रः शं वरुणः शं नो भवत्वर्यमा शं नो इन्द्रो बृहस्पतिः शं नो विष्णुरुरुक्रमः। नमो ब्रह्मणे नमस्ते वायो। त्वमेव प्रत्यक्षं ब्रह्मासि, त्वमेव प्रत्यक्षं ब्रह्म वदिष्यामि। ବଲାଙ୍ଗୀର ସହରକୁ ସବୁଜମୟ କରିବାକୁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଏହି କ୍ରମରେ ବଲାଙ୍ଗୀର ପାଟଣାଗଡ଼ ମୁଖ୍ୟ ରାସ୍ତାରେ ଥିବା ଡିଭାଇଡରରେ ବୃକ୍ଷରୋପଣ କରାଯାଇଛି। ବଲାଙ୍ଗୀର ମ୍ୟୁନିସିପାଲିଟି ଓ ସାଗୁଆ ବଲାଙ୍ଗୀର ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଫରେଷ୍ଟ ରେଞ୍ଜ କାର୍ଯ୍ୟାଳୟଠାରୁ ଶାନ୍ତିପଡ଼ା ପର୍ଯ୍ୟନ୍ତ ଗଛ ଲଗାଯାଇଥିଲା। ତେବେ ଡିଭାଇଡରରେ ଗଛ ଲଗାଇବା ମ୍ୟୁନିସିପାଲିଟି ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛି। ପୂର୍ବ ଦିନରେ ବନ ବିଭାଗ ତରଫରୁ ଗଛ ଲଗାଇଥିଲେ ହେଁ ତାହା ବଞ୍ଚିନଥିଲା। ବୃକ୍ଷର ଚେର ଭିତରକୁ ଯିବାରେ ପିଚୁ ଓ କଂକ୍ରିଟ ବାଧା ସୃଷ୍ଟି କରୁଥିଲା, ଯାହାଫଳରେ ବୃକ୍ଷ ବଞ୍ଚି ପାରୁନଥିଲା। ତେବେ ଡିଭାଇଡର ଭିତରକୁ 6-7 ଫୁଟ ଖୋଳି ମାଟିର ସ୍ତରକୁ ଖୋଳାଯାଇଛି। ଏହାପରେ ବୃକ୍ଷ ଲଗାଯାଉଥିବା କୁହାଯାଉଛି। ଆଗାମୀ ଦିନରେ ଏହି ଗଛଗୁଡ଼ିକୁ ନିୟମିତ ଭାବରେ ରକ୍ଷଣାବେକ୍ଷଣ କରାଯିବ, ଯାହାକୁ ବଲାଙ୍ଗୀର ଏହି ରାସ୍ତାକୁ ସବୁଜ, ସୁନ୍ଦର ଓ ଆକର୍ଷଣୀୟ କରିବ ବୋଲି ଆଶା କରାଯାଉଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ପୌରାଧ୍ୟକ୍ଷା ଲିକା ସାହୁ, ଏସ୍ପି ଋଷିକେଶ ଖିଲାରୀ, ଜିଲ୍ଲା ବନ ବିଭାଗ ଅଧିକାରୀ ସୁଦର୍ଶନ ବେହେରା, ପୌର ପରିଷଦ ନିର୍ବାହୀ ଅଧିକାରୀ ବିଶ୍ୱମ୍ଭର ମିଶ୍ର, କାଉନସିଲରମାନେ, ସାଗୁଆ ବଲାଙ୍ଗୀର ସଦସ୍ୟ, ସ୍କୁଲର ଛାତ୍ରଛାତ୍ରୀ, ପୌର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ଜିଲ୍ଲାସ୍ତରୀୟ ଗୁରୁ ଦିବସ ଉତ୍ସବ ଏବଂ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ ସ୍ଥାନୀୟ ଟାଉନ ବାଳିକା ହାଇସ୍କୁଲ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଉତ୍ସବ ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଜିଲ୍ଲାପାଳ ଶ୍ରୀ ଗୌରବ ଶିବାଜୀ ଇସାଲୱାର, ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ ଦେବକୀ ସାହୁ, ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରା, ଜିଲ୍ଲା ମଙ୍ଗଳ ଅଧିକାରୀ ଅଲେଖ ବିଶ୍ୱାଳ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କେଶବ ମେହେର, ପ୍ରିନ୍ସିପାଲ ଡିଆଇଇଟି ଜୟପ୍ରକାଶ ଦାସ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ପାଇଥିବା ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ, ବିଦ୍ୟାଳୟ ଶିକ୍ଷା କମିଟିଙ୍କୁ ପୁରସ୍କାର ଦେବା ସହ ଅଭିନନ୍ଦନ ଜଣାଇ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏହି ଅବସରରେ 123 ଜଣଙ୍କୁ ଜିଲ୍ଲାସ୍ତରୀୟ ଛାତ୍ରଛାତ୍ରୀ ପୁରସ୍କାର, 1421 ଜଣ ବ୍ଲକସ୍ତରୀୟ ଛାତ୍ରଛାତ୍ରୀ ପୁରସ୍କାର, 13 ଜଣଙ୍କୁ ଓଡ଼ିଆ ଭାଷା ବୃତ୍ତି ପୁରସ୍କାର ଏବଂ 9 ଜଣଙ୍କୁ ମେଧାବୃତ୍ତି ପୁରସ୍କାର ପ୍ରଦାନ କରାଗଲା। 14ଟି ବ୍ଲକରୁ କୃତି ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ଏହି ଉତ୍ସବରେ ପୁରସ୍କୃତ ହୋଇଥିଲେ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ସ୍ୱାଗତ ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଅତିଥିମାନେ ପୁରସ୍କାର ବିତରଣ କରିବା ସହ ଛାତ୍ରଛାତ୍ରୀମାନଙ୍କର ଜୀବନରେ ସଫଳତା କାମନା କରିଥିଲେ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କ ସଫଳ ଜୀବନ ଯାତ୍ରା ପାଇଁ ପ୍ରେରଣାତ୍ମକ ଉପଦେଶ ଏବଂ ଗୁରୁଙ୍କ ମହତ୍ତ୍ୱ ବିଷୟରେ ଜଣାଇଥିଲେ। ଉତ୍ସବଟି ବିଇଓ, ଏବିଇଓ, ସମସ୍ତ ସିଆର୍ସିସି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ସଫଳତାପୂର୍ବକ ଶେଷ ହୋଇଥିଲା। ଅଖିଳ ଭାରତୀୟ ସଂଗଠନ ବିଦ୍ୟା ଭାରତୀ ଆନୁକୂଲ୍ୟରେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ମାର୍ଗଦର୍ଶନରେ ଗତ 3 ତାରିଖ ସନ୍ଧ୍ୟାରୁ ବଲାଙ୍ଗୀର କଲେଜ ଛକ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଆୟୋଜିତ ହୋଇଥିବା ପ୍ରାଦେଶିକ ବିଜ୍ଞାନ ମେଳା ଉଦଯାପିତ ହୋଇଯାଇଛି। ଓଡ଼ିଶା ରାଜ୍ୟର ବିଭିନ୍ନ ସଂଭାଗରୁ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ବିଜ୍ଞାନର ନୂତନ ସମ୍ଭାବନା, ପ୍ରୟୋଗ ଓ ବ୍ୟବହାରିକ ବିଜ୍ଞାନ ବିଷୟ ଆଧାରରେ ଛାତ୍ରଛାତ୍ରୀଙ୍କ ଭିତରେ ନୂତନ ବିଜ୍ଞାନ ଚେତନା ପାଇଁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ପ୍ରାଦେଶିକ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଥିଲେ 168 ଜଣ ଛାତ୍ରଛାତ୍ରୀ। ସାରା ଓଡ଼ିଶାରୁ 86 ଜଣ ଆଚାର୍ଯ୍ୟ ଆଚାର୍ଯ୍ୟା ଆସିଥିବା ବେଳେ ବାଲ ବର୍ଗ, କିଶୋର ବର୍ଗ, ତରୁଣ ବର୍ଗରେ ଏହି ମେଳା ଆୟୋଜନ ହୋଇଥିଲା। ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ସମ୍ମାନିତ ଅତିଥି ଭାବରେ ବଲାଙ୍ଗୀର ତହସିଲଦାର ସୁନୀଲ କୁମାର ମେହେର ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଏହି ସମାରୋହରେ ଦକ୍ଷିଣ ପଶ୍ଚିମ ସଂଭାଗର ସଭାପତି ଇଞ୍ଜିନିୟର ବେଲାର ସିଂ ଭୋଇ ସଭାପତିତ୍ୱ କରିଥିବା ବେଳେ ଶିକ୍ଷା ବିକାଶ ସମିତି ଓଡ଼ିଶା ଯୁଗ୍ମ ସମ୍ପାଦକ ଖଗେଶ୍ୱର ଦାସ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। 3 ଦିନିଆ ଏହି ପ୍ରାଦେଶିକ ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିଲେ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ। ଦକ୍ଷିଣ ପଶ୍ଚିମ ସଂଭାଗର ସମ୍ପାଦକ ରୁଦ୍ରମାଧବ ବାରିକ ଉଦ୍ଘାଟନୀ ସଭାରେ ସଭାପତିତ୍ୱ କରିଥିବା ବେଳେ ଶିକ୍ଷା ବିକାଶ ସମିତି ଓଡ଼ିଶାର ସଭାପତି କିଶୋର ଚନ୍ଦ୍ର ମହାନ୍ତି ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ତ୍ରିବିକ୍ରମ ଦାସ, ସଭାପତି, ପରିଚାଳନା କମିଟି, ନୀଳାଞ୍ଚଳ ଚିରଗୁଣ, ସମ୍ପାଦକ, ପରିଚାଳନା ସମିତି, ମାଧବ ଚନ୍ଦ୍ର ଶତପଥୀ, ପ୍ରାନ୍ତ ବିଜ୍ଞାନ ପ୍ରମୁଖ ଜୀବେଶ୍ୱର ପ୍ରଧାନ, କୋଷାଧ୍ୟକ୍ଷ ଓ ରାମକୁମାର ମିଶ୍ର, ଜିଲ୍ଲା ପ୍ରମୁଖ ଡକ୍ଟର ଗୋଦାବରୀଶ ରଥ, ଉପସଭାପତି, ପରିଚାଳନା ସମିତି ମଞ୍ଚାସୀନ ହୋଇଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ର କୁମାର ମିଶ୍ର ସ୍ୱାଗତ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। କବିରାଜ ପ୍ରଧାନ ଆଚାର୍ଯ୍ୟ ରୁଦ୍ରନାରାୟଣ ବେହେରା, ସହ ପ୍ରାନ୍ତ ପରୀକ୍ଷା ସଂଯୋଜକ ମନୋରଞ୍ଜନ କର, ବିଭାଗ ନିରୀକ୍ଷକ ସୁବର୍ଣ୍ଣପୁର ଯୁବରାଜ କୁଦେଇ, ବିଭାଗ ନିରୀକ୍ଷକ ନୂଆପଡ଼ା ପ୍ରମୁଖ ବିଜ୍ଞାନ ମେଳାକୁ ପରିଚାଳନା କରିଥିଲେ। କେମିତି ଲାଗୁଛି ଆମ ସକାଳର ଖବର? ମତାମତ ନିଶ୍ଚୟ ଦିଅନ୍ତୁ। ଆପଣ ଯଦି ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ କ୍ଲିକ୍ କରନ୍ତୁ। ଏବେ ଆମ ସକାଳର ଖବର ପହଞ୍ଚିଯିବ ଆପଣଙ୍କ ନୋଟିଫିକେସନ୍ ବକ୍ସରେ। Audio।